ହେଲେ ତୁ ଏମିତି ବେଇମାନ ପଲଟି ଗଲୁ କେମିତି? ବେଇମାନ? କିଏ ବେଇମାନ? ମୋ ନା ତମେ? ତମେ ମୋ ଝିଅକୁ ଭଲ ପାଉଥିଲ, ବାହାଘର ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲ, ହେଲେ ତୁମ ବାପା ମା ଯେତେବେଳେ ତାକୁ ବୋହୂ କରିବାକୁ ରାଜି ହେଲେନି ତୁମେ ପ୍ରତିବାଦ କରିଥିଲ। ମୋ ଝିଅଟା ଭଲ କି ବଞ୍ଚିଲା କେବେ ଖବର ନେଇଥିଲ? ନା, ବାପା ମାର ସୁନା ପୋଷାଜି ଘର କୋଣରେ ମୁହଁ ଲୁଚାଇଥିଲ। ତମରି ପାଇଁ ମୋ ଝିଅଟା ମରିଗଲା। କିଏ ବେଇମାନ? ମୋ ନା ତମେ? ତୋ ଭଳି ଶୈତାନ ମୋର ଆଉ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହେଁନି। ଏ କାଲି ଚରଣ କେତେ ବଡ଼ ଶୈତାନ ତା ତମେ ଅନ୍ଦାଜ କରିପାରିବନି। ସତ୍ୟ ପ୍ରକାଶ। ଆଚ୍ଛା ଶୁଣ, ତମ ଘର ଭିତରେ ଯୋଉ ପ୍ରତିଶୋଧ ନାଟକ କରିଥିଲି ସେ ନାଟକର ପ୍ରଥମ ଦୃଶ୍ୟ ତମ ମା ଅଳକାନନ୍ଦା ମୃତ୍ୟୁ। ତମେ ବାପ ପୁଅ ଭାବିଲ ହାର୍ଟ ଆଟାକ୍ ଜନିତ ମୃତ୍ୟୁ। ନା, ସେ ମର୍ଡର କରିଥିଲି ମୋ। ନାଟକର ଦ୍ୱିତୀୟ ଦୃଶ୍ୟ ସେଦିନ ବାହାଘର ପ୍ରଶାସନ ବେଳେ ପୋଲ ତଳେ ବମ୍ ଖଞ୍ଚିଥିଲେ ମୋ। ନାଟକର ତୃତୀୟ ଦୃଶ୍ୟ ମୋରି ସାରା ରଜ ଦାସ ତୋ ଭଉଣୀକି ଭଲ ପାଉଥିଲା। ମୋରି ସାରରେ ସେଦିନ ତାକୁ ବାହା ହେବାକୁ ମନା କରିଦେଇଥିଲା ଆଉ ମୋରି ସାରରେ ସେଦିନ ତାକୁ ମାରିଦେବାକୁ ଯାଇଥିଲା। ତୋ ପାଇଁ ମୋ ଝିଅ ମରିଛି, ସେମିତି ତୋ ଭଉଣୀର ଜୀବନଟାକୁ ମୁଁ ଛାରଖାର କରିଦେବି।